ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ୟା ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆଜି ଆମେ କିଛି ଜିକେ କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକି ଓଡ଼ିଶାର ବାଲେଶ୍ୱର ଜିଲ୍ଲା ବିଷୟରେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ବାଲେଶ୍ୱର ଜିଲ୍ଲା ବିଷୟରେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ଯାହାକି ଆମ ସମସ୍ତଙ୍କୁ ଜାଣିବା ନିହାତି ଜରୁରୀ। ତେବେ ଏହି ଭିଡ଼ିଓଟିକୁ ଆରମ୍ଭ କରିଦେବା ପୂର୍ବରୁ ଦେଖିବା ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନଟି କ'ଣ ଥିଲା ଏବଂ ତାର ଉତ୍ତର। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନଟି ହେଉଛି, ବଲାଙ୍ଗୀର ଜିଲ୍ଲାର ଗାଡ଼ି ପଞ୍ଜୀକରଣ ସଂଖ୍ୟା ବା ଆରଟିଓ କୋଡ଼ କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି OD 03। OD 03 ହେଉଛି ବଲାଙ୍ଗୀର ଜିଲ୍ଲାର ଗାଡ଼ି ପଞ୍ଜୀକରଣ ସଂଖ୍ୟା ବା ଆରଟିଓ କୋଡ଼। ତେବେ ଚାଲନ୍ତୁ ଲେଟ୍ ନକରି ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ବାଲେଶ୍ୱର ଜିଲ୍ଲା କେବେ ଗଠିତ ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 1828 ମସିହାରେ। 1828 ମସିହାରେ ବାଲେଶ୍ୱର ଜିଲ୍ଲା ଗଠିତ ହୋଇଥିଲା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳଙ୍କ ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି କେ ସୁଦର୍ଶନ ଚକ୍ରବର୍ତ୍ତୀ। କେ ସୁଦର୍ଶନ ଚକ୍ରବର୍ତ୍ତୀ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ମଧ୍ୟ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାଲେଶ୍ୱର ଜିଲ୍ଲାର କ୍ଷେତ୍ରଫଳ କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 3806 ବର୍ଗ କିଲୋମିଟର। 3806 ବର୍ଗ କିଲୋମିଟର ହେଉଛି ବାଲେଶ୍ୱର ଜିଲ୍ଲାର କ୍ଷେତ୍ରଫଳ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାଲେଶ୍ୱର ଜିଲ୍ଲାରେ କେତୋଟି ଉପଖଣ୍ଡ ବା ସବ୍ ଡିଭିଜନ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଦୁଇଟି ଉପଖଣ୍ଡ। ବାଲେଶ୍ୱର ଜିଲ୍ଲାରେ ଟୋଟାଲି ଦୁଇଟି ଉପଖଣ୍ଡ ରହିଛି। ତେବେ ସେହି ଦୁଇଟି ଉପଖଣ୍ଡର ନାମ ହେଉଛି ବାଲେଶ୍ୱର ଏବଂ ନୀଳଗିରି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାଲେଶ୍ୱର ଜିଲ୍ଲାରେ କେତୋଟି ବ୍ଲକ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 12ଟି ବ୍ଲକ। ବାଲେଶ୍ୱର ଜିଲ୍ଲାରେ ଟୋଟାଲି 12ଟି ବ୍ଲକ ରହିଛି। ତେବେ ସେହି 12ଟି ବ୍ଲକର ନାମ ହେଉଛି ବାହାନଗା, ବାଲେଶ୍ୱର, ବାଲିଆପାଳ, ବସ୍ତା, ଭୋଗରାଇ, ଜଳେଶ୍ୱର, ଖଇରା, ନୀଳଗିରି, ଔପଦା, ରେମୁଣା, ସିମୁଳିଆ ଏବଂ ସୋର। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାଲେଶ୍ୱର ଜିଲ୍ଲାରେ କେତୋଟି ନଗରପାଳିକା ବା ମ୍ୟୁନିସିପାଲିଟି ଏରିଆ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ତିନୋଟି ନଗରପାଳିକା। ବାଲେଶ୍ୱର ଜିଲ୍ଲାରେ ଟୋଟାଲି ତିନୋଟି ନଗରପାଳିକା ବା ମ୍ୟୁନିସିପାଲିଟି ଏରିଆ ରହିଛି। ତେବେ ସେହି ତିନୋଟି ନଗରପାଳିକାର ନାମ ହେଉଛି ବାଲେଶ୍ୱର, ସୋର ଏବଂ ଜଳେଶ୍ୱର। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାଲେଶ୍ୱର ଜିଲ୍ଲାରେ କେତୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି ଏରିଆ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଗୋଟିଏ ଏନ୍ଏସି। ବାଲେଶ୍ୱର ଜିଲ୍ଲାରେ ଟୋଟାଲି ଗୋଟିଏ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି ଏରିଆ ରହିଛି। ତେବେ ସେହି ଗୋଟିଏ ବିଜ୍ଞାପିତ ଅଞ୍ଚଳ ପରିଷଦର ନାମ ହେଉଛି ନୀଳଗିରି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାଲେଶ୍ୱର ଜିଲ୍ଲାରେ କେତୋଟି ତହସିଲ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 12ଟି ତହସିଲ। ବାଲେଶ୍ୱର ଜିଲ୍ଲାରେ ଟୋଟାଲି 12ଟି ତହସିଲ ରହିଛି। ତେବେ ସେହି 12ଟି ତହସିଲର ନାମ ହେଉଛି ବାହାନଗା, ବାଲେଶ୍ୱର, ବାଲିଆପାଳ, ବସ୍ତା, ଭୋଗରାଇ, ଜଳେଶ୍ୱର, ଖଇରା, ନୀଳଗିରି, ଔପଦା, ରେମୁଣା, ସିମୁଳିଆ ଏବଂ ସୋର। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାଲେଶ୍ୱର ଜିଲ୍ଲାରେ କେତୋଟି ପୋଲିସ ଥାନା ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 23ଟି। ବାଲେଶ୍ୱର ଜିଲ୍ଲାରେ ଟୋଟାଲି 23ଟି ପୋଲିସ ଥାନା ରହିଛି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାଲେଶ୍ୱର ଜିଲ୍ଲାରେ କେତୋଟି ଗ୍ରାମ ପଞ୍ଚାୟତ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 360ଟି ଗ୍ରାମ ପଞ୍ଚାୟତ। ବାଲେଶ୍ୱର ଜିଲ୍ଲାରେ ଟୋଟାଲି 360ଟି ଗ୍ରାମ ପଞ୍ଚାୟତ ରହିଛି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାଲେଶ୍ୱର ଜିଲ୍ଲାରେ କେତୋଟି ଗ୍ରାମ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 3049ଟି ଗ୍ରାମ। ବାଲେଶ୍ୱର ଜିଲ୍ଲାରେ ଟୋଟାଲି 3049ଟି ଗ୍ରାମ ରହିଛି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାଲେଶ୍ୱର ଜିଲ୍ଲାର ଜନସଂଖ୍ୟା କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 23,17,419 ଜଣ। 2011 ଜନଗଣନା ଅନୁଯାୟୀ ବାଲେଶ୍ୱର ଜିଲ୍ଲାରେ ଟୋଟାଲି 23,17,419 ଜଣ ଲୋକ ବସବାସ କରୁଛନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାଲେଶ୍ୱର ଜିଲ୍ଲାର କେତେ ଲୋକ ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 20,64,357 ଜଣ ଲୋକ। 2011 ଜନଗଣନା ଅନୁଯାୟୀ ବାଲେଶ୍ୱର ଜିଲ୍ଲାର ଟୋଟାଲି 20,64,357 ଜଣ ଲୋକ ଯିଏକି ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାଲେଶ୍ୱର ଜିଲ୍ଲାର କେତେ ଲୋକ ସହରାଞ୍ଚଳରେ ବସବାସ କରୁଛନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 2,53,062 ଜଣ। 2011 ଜନଗଣନା ଅନୁଯାୟୀ ବାଲେଶ୍ୱର ଜିଲ୍ଲାର ଟୋଟାଲି 2,53,062 ଜଣ ଲୋକ ଯିଏକି ସହରାଞ୍ଚଳରେ ବସବାସ କରୁଛନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାଲେଶ୍ୱର ଜିଲ୍ଲାର 6 ବର୍ଷରୁ କମ୍ ବୟସର ପିଲାଙ୍କ ସଂଖ୍ୟା କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 2,74,432 ଜଣ ପିଲା। 2011 ଜନଗଣନା ଅନୁସାରେ ବାଲେଶ୍ୱର ଜିଲ୍ଲାରେ ଟୋଟାଲି 2,74,432 ଜଣ ପିଲା ଯିଏକି 6 ବର୍ଷରୁ କମ୍ ବସବାସ କରୁଛନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାଲେଶ୍ୱର ଜିଲ୍ଲାର ପୁରୁଷ ଓ ମହିଳାଙ୍କ ସଂଖ୍ୟା କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 2011 ଜନଗଣନା ଅନୁଯାୟୀ ବାଲେଶ୍ୱର ଜିଲ୍ଲାରେ ଟୋଟାଲି 11,84,371 ଜଣ ପୁରୁଷ ବସବାସ କରୁଥିବା ବେଳେ 11,33,048 ଜଣ ମହିଳା ଯିଏକି ବସବାସ କରୁଛନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାଲେଶ୍ୱର ଜିଲ୍ଲାର ସାକ୍ଷରତା ହାର କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 71.11%। 2011 ଜନଗଣନା ଅନୁସାରେ ବାଲେଶ୍ୱର ଜିଲ୍ଲାର ସାକ୍ଷରତା ହାର ହେଉଛି 71.11%। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାଲେଶ୍ୱର ଜିଲ୍ଲାର ମୋଟ ସ୍ୱାକ୍ଷରଙ୍କ ସଂଖ୍ୟା କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 16,47,895 ଜଣ। 2011 ଜନଗଣନା ଅନୁଯାୟୀ ବାଲେଶ୍ୱର ଜିଲ୍ଲାର ମୋଟ ସ୍ୱାକ୍ଷରଙ୍କ ସଂଖ୍ୟା ହେଉଛି 16,47,895 ଜଣ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାଲେଶ୍ୱର ଜିଲ୍ଲାରେ କେତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଆଠଟି। ବାଲେଶ୍ୱର ଜିଲ୍ଲାରେ ଟୋଟାଲି ଆଠଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ତେବେ ସେହି ଆଠଟି ବିଧାନସଭା ନିର୍ବାଚନ ମଣ୍ଡଳୀର ନାମ ହେଉଛି ଜଳେଶ୍ୱର, ଭାଗରାଇ, ବସ୍ତା, ବାଲେଶ୍ୱର, ରେମୁଣା, ନୀଳଗିରି, ସୋର ଏବଂ ସିମୁଳିଆ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାଲେଶ୍ୱର ଜିଲ୍ଲାରେ କେତୋଟି ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଗୋଟିଏ। ବାଲେଶ୍ୱର ଜିଲ୍ଲାରେ ଟୋଟାଲି ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି। ତେବେ ସେହି ଲୋକସଭା ନିର୍ବାଚନ ମଣ୍ଡଳୀର ନାମ ହେଉଛି ବାଲେଶ୍ୱର। ତେବେ ଆସନ୍ତୁ ଦେଖିବା ଆଜିର ଶେଷ ପ୍ରଶ୍ନ, ଯାହାକି ଆପଣମାନଙ୍କ ପାଇଁ ରହିଛି। ତେବେ ପ୍ରଶ୍ନଟି ହେଉଛି, ବାଲେଶ୍ୱର ଜିଲ୍ଲାର ଗାଡ଼ି ପଞ୍ଜୀକରଣ ସଂଖ୍ୟା ବା ଆର୍ ଟି ଓ କୋଡ଼ କେତେ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ବାଲେଶ୍ୱର ଜିଲ୍ଲାର ଗାଡ଼ି ପଞ୍ଜୀକରଣ ସଂଖ୍ୟା ବା ଆର୍ ଟି ଓ କୋଡ଼ କେତେ? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇ ପାରିବେ। ତେବେ ଯଦି ଏହି ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିଲା ପରିକା ଲାଗୁଛି କିମ୍ବା ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକି ନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।